ରାଜ୍ୟ ସରକାର ଦିନକୁ ଦିନ ଗରିବ ଲୋକଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ପ୍ରଣୟନ କରୁଥିଲେ ହେଁ ପ୍ରଶାସନ ଅଧିକାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ସରକାର ଯୋଜନାଗୁଡ଼ିକ ବାଟବଣା ହେବାର ଲାଗିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପଳି ବ୍ଲକ ଅଧୀନସ୍ଥ କୋକପଦର ଗ୍ରାମରେ। ଦେଖିବା ରିପୋର୍ଟ। ଗରିବ ଅସହାୟ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ହେଲେ ସିନାପାଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ କୋକପଦର ଗ୍ରାମର ଲକ୍ଷ୍ମୀଧର ମହାନନ୍ଦଙ୍କ ପାଇଁ ସରକାରଙ୍କ ଯୋଜନା ସତେ ଯେମିତି ସାତ ସପନ। ଲକ୍ଷ୍ମୀଧର ମହାନନ୍ଦ ପରିବାର କହିଲେ ପତ୍ନୀ, ପୁଅ ଓ ଝିଅ ଆଉ ଆର୍ଥିକ ଅଭାବ ଅନଟନ ଭିତରେ ବହୁ କଷ୍ଟରେ ଗୁଜୁରାଣ ମେଣ୍ଟିଥାଏ। ଏଭଳି ପରିସ୍ଥିତିରେ ଲକ୍ଷ୍ମୀଧର ମହାନନ୍ଦଙ୍କ ଅସ୍ୱାଭାବିକ ଭାବେ ଶରୀର ଖଟରେ ପଡ଼ି ରହିବା ଦେଖି ପତ୍ନୀ ଓ ପୁଅ ଝିଅ ଭାଙ୍ଗି ପଡ଼ିଛନ୍ତି। ଗତ 2 ବର୍ଷ ବିତିଗଲା ହେଲେ ସେ ଆର୍ଥିକ ଅଭାବରୁ ଚିକିତ୍ସିତ ହୋଇପାରିଲେ ନାହିଁ। ଏପଟେ ତାଙ୍କ ଝିଅ ସୁଶୀଳା ମହାନନ୍ଦର ବିବାହ ବୟସ ମଧ୍ୟ ହୋଇଗଲାଣି, ହେଲେ କିଛି ବାଟ ଦିଶୁନାହିଁ। ଅନ୍ୟପଟେ ପୁଅ ଘନଶ୍ୟାମର ଭବିଷ୍ୟତ ଏବେ ଧୀରେ ଧୀରେ ଅନ୍ଧାର ହେବାରେ ଲାଗିଛି। ଯିଏ ଆଦର୍ଶ ବିଦ୍ୟାଳୟରେ ଭଲ ପାଠ ପଢ଼ୁଥିବା ବେଳେ ଅଭାବରୁ ସେ ଯାଇପାରୁନାହିଁ ବିଦ୍ୟାଳୟକୁ, ନା ସେଠି ହଷ୍ଟେଲର ସୁବିଧା ଅଛି, ନା ଘରେ ପାଠ ପଢ଼ାଇବା ପାଇଁ ପଇସା ଅଛି। ସତରେ ଏମାନଙ୍କ ପାଇଁ ବଞ୍ଚିବା ଯେମିତି ଅଭିଶପ୍ତ ପାଲଟି ଯାଇଛି। ଗରିବ ଲୋକ ଆଜ୍ଞା, ମୁଇଁ କେନ୍ ବାଟକେ ଯିଏ ପାରବା ନା, କିଛି ବେମାର ପଡ଼ିଗଲି, ଦେବାର ଲୋକ ନେଇକି ଜମିନ ବାଡ଼ି ଛେଲିନି, ମେଣ୍ଟା ଜ୍ଞାନ ନେଇ କରି ଶୁଣ ମୁଆ ଶୁଣ ଲୋକ ଯୋଡ଼ି ଖୋଥିଲି, ବେମାର ପଡ଼ିଲା ମୋର ପିଟୁକିଲି ଗୋଟେ ପିଲା ଗୋଟେ, ସେନ୍ତା କରି ଯିଏ ବ୍ୟାଖ୍ୟା ମୁଇଁ ତ ମରିଗଲେ ମରିଯିବି ଆଜ୍ଞା, ମୋର ଛୁଆ ପିଲା ସବୁ ଅନସ୍ଥା ହେଇକିରି ମରିଯାଉଛନ୍, ରୂପେ ନେଇ ଛାଡ଼ବାର ବେମାର କଟକ କେଇ ଦେଲେ ପୁଣି ଖୁତି କୁତିଆ କରି ଠୁଲେ କରି ଔଷଧ ପତ୍ର ଖେଳି ପୁଣି ହେଉଛି। ଗଜିଥିଲି ଯେ ତୁ କଟକ ନ ରହିନି ହେଲା ଆଜ୍ଞା, ଜାଗା ନେଇକି ଫାଗା ନି ଠକବାର ଲୋକ ନେଇ କି ମୋତେ ସମ୍ଭାଳବାର ଲୋକ ନେଇ ଖରାପ ହେବାର ଯୋଗୁଁ ମୁଁ ପଢ଼ି ଯାଇପାରୁନି, ଘରେ ପଇସା ପତ୍ର କିଛି ନୁହେଁ, ପଢ଼ି ଜିନି ହେବା, ଭଡ଼ା ପଇସା ବି ଦିନି ହେବାର, ଆରୁ ସରକାର ଯଦି କିଛି ଆମର ଘରକେ ସହାୟତା କରବା ବେଲେ ମୁଇଁ ମୋଡ଼ ସ୍କୁଲରେ ପଢ଼ି ଯାଇପାରମି। ବେମାରି ପଢ଼ିଛନ୍, ମୁଇଁ ପଢ଼ି ବି ନେଇ ପାର୍ବାର୍, କିଛି ସୁବିଧା ବି ନେଇ ମିଲ୍ବାର୍, ଆମେ ସ୍କୁଲ୍ଥି ପଢ଼ି ଜିନି ପାର୍ବାର୍, ଦିବା ଭଉନି ଘରେ ରହିଯାଇଛୁଁ, କିଛି ଖାଇବା ଲାଗି ପିଇବା ଲାଗି କିଛି ବି ନେଇ ନା ଘରେ, ଖୁବ୍ ବହୁତ ଅସୁବିଧା ତି ଚଲୁଛୁ ଆମର ଘରର ପରିବାର ସବୁ। ଯଦି ଆମକେ କିଛି ସାହାଯ୍ୟ କରବା ବେଲେ ଆମେ ପଢ଼ିପାରମୁ ଆର ଆମ ଘର ଚଲ୍ବା। ତେବେ ଲକ୍ଷ୍ମୀଧର ମହାନନ୍ଦଙ୍କର ଶରୀରରେ କୌଣସି ପରିବର୍ତ୍ତନ ନ ହେବାରୁ ଲକ୍ଷ୍ମୀଧରଙ୍କ ପତ୍ନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ଡାକ୍ତରମାନେ ଏହାକୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାକୁ ଯାଇ ମଧ୍ୟ ପଇସା ଅଭାବରୁ ଚିକିତ୍ସା ହୋଇପାରିନଥିଲା। ଅନେକ ଥର ସ୍ୱାମୀର ଚିକିତ୍ସା ପାଇଁ ଲୋକଙ୍କ ନିକଟରେ ସହାୟତାର ହାତ ମାଗିଥିଲେ ମଧ୍ୟ କୌଣସି ସହୃଦୟ ବ୍ୟକ୍ତି ଲକ୍ଷ୍ମୀଧରଙ୍କ ପାଇଁ ଦୟା ଦେଖାଇନଥିଲେ। ଶେଷରେ ଭାଗ୍ୟକୁ ଆଦରି ନିଜ ସ୍ୱାମୀର ଆରୋଗ୍ୟ କାମନା କରିଛନ୍ତି ପତ୍ନୀ କାନ୍ତି ମହାନନ୍ଦ। ଆଉ ଦୀର୍ଘ ଦିନ ଧରି ଏ ଲୋକଟା ବିମାରରେ ପଡ଼ିଛନ୍, ଆର୍ ମୁଇଁ ଥରେ ବି ସେମାନଙ୍କେ ଆମ୍ବୁଲାନ୍ସ ଡାକିକରି ହସ୍ପିଟାଲ ନେଇଥିଲି, ସିନାପାଲି ନେଲି, ସିନାପାଲି ନୂଆପଡ଼ା ରେଫର କଲେ। ସରକାର ସେମାନଙ୍କେ କିଛି ଗୋଟେ ସାହାଯ୍ୟ କଲେ ସେମାନେ ତାଙ୍କର ରୋଗ ବେମାରରୁ ବି ରକ୍ଷା ପାଇବେ, ଆର୍ ଯେନ୍ ଛୁଆ ଦୁଇଟା ଅଛନ୍ ପାଠ ପଢ଼ୁଛନ୍, ଗୋଟେ ମଡ଼େଲ ସ୍କୁଲରେ ପାଇଛେ ଛୁଆ, ସେନେ ମଡ଼େଲ ସ୍କୁଲରେ କିଛି ସୁବିଧା ନେଇ ଥିବା ସକାଶକରେ ସେ ଛୁଆ ଯାଇ ବି ନେଇ ପାର୍ବା, ପଢ଼ି ବି ନେଇ ଯାଇପାର୍ବା। ଛୁଆ ଆଉ ଗୋଟେ ଛୁଆ ଅଛେ, ସେ ଛୁଆ +2 ପଢ଼ୁଛେ, ସେ ବଡ଼ ଝିଅଟା, ସେ ତାର କିଛି ଆର୍ଥିକ ସୁବିଧା ନେଇ ହେବାର ସକାଶକରେ ସେ ପଢ଼ି ନେଇ ଯିବା। ମାନେ ଦୀର୍ଘ ଦିନ 2-4 ବର୍ଷ ହେଲା କିଡ଼ନୀ ବିମାରରେ ଆକ୍ରାନ୍ତ କର ଅଛନ୍, ତାଙ୍କର ପୁଅ ଝିଅ ଦୁଇଟା, ସେ ନିହାତି ଗରିବ ଲୋକ, ତାର କିଛି ବି ନେଇ ନା, ଆରୁ ସେ ପୁଅ ଜଣେ ସେ ମଡ଼େଲରେ ବି ପେଇଛେ, ତାର ପଢ଼ାଶୁଣା କରବାର ବି କିଛି ସୁବିଧା ନେଇ ନା, ହେଲେ ସେ 2-4 ବର୍ଷ ହେଲା ପଇସା ପତର ବି ଖର୍ଚ୍ଚ କରି କରି ଏବେ ସେ ଟିକେ ଆହୁରି ଗଲା ଭଳିଆ ହେଇଛନ୍, ତାହେ କେନ୍ତା କରି ସହାୟତା ହେବା, ସେ ଭଲ ହେବା, ସେ ବିଚାର ଟିକେ କରବେ। ତେବେ ଦୁଃଖଭରା ଦୃଶ୍ୟକୁ ନେଇ ଆମେ ପହଞ୍ଚିଥିଲୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରୁ। ତାଙ୍କୁ କହିବାରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିଲ୍ଲାପାଳ ମହୋଦୟ ଆସିଲା ଦିନ ତାଙ୍କର ବ୍ୟବସ୍ଥା କରାଯିବ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏମାନଙ୍କ ଉପରେ କି ଦୃଷ୍ଟି ପକାଉଛି। ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।